ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯେଉଁ ସମସ୍ୟା ଆଜିର ଯୁଗରେ ପ୍ରାୟ ସମସ୍ତଙ୍କର, ଆଉ ସେ ସମସ୍ୟାଟି ହେଲା ସମୟ ଅଭାବବୋଧ ବା ସମୟର ଅଭାବବୋଧ। ଏବଂ ସେହି ଅଭାବବୋଧକୁ ଆମେ କେଉଁ ମନ୍ତ୍ର ମାଧ୍ୟମରେ ଦୂର କରିପାରିବା ସେ ବିଷୟରେ ଆଲୋଚନା କରିବା। ଆଜିର ବ୍ୟସ୍ତବହୁଳ ଦୁନିଆରେ ଯାହାକୁ ପଚାରିବେ ଆପଣ ଗୋଟିଏ କଥା ନିଶ୍ଚିତ ଭାବରେ ଶୁଣିବେ, ମୋର ବହୁତ କାମ ଏବଂ ମୋତେ ଏଇ କାମ କରିବା ପାଇଁ ସମୟ ମିଳୁନି। ମୋତେ ଯଦି ଏ ଦିନଟା 24 ଘଣ୍ଟା ବାଦେ 48 ଘଣ୍ଟା ହୋଇଯାଆନ୍ତା ବୋଧ ହୁଏ ମୋର ସବୁ କାମ ସରିଯାଆନ୍ତା। ଏମିତି ଆମେ ଅନେକ କଥା ବା ଅନେକ କମ୍ପ୍ଲେନ୍ ପ୍ରାୟ ସମସ୍ତଙ୍କଠୁ ଶୁଣୁ। ଏପରିକି ଆମକୁ ମଧ୍ୟ ଲାଗେ ଯେ ନା, ଯେତିକି ସମୟ ଅଛି ମୋ ଉପରେ, ଯେତିକି ଦାୟିତ୍ୱ ରହିଛି ବା ଯେତିକି କାମ ମୋତେ କରିବାର ଅଛି, ବୋଧ ହୁଏ ଏଇ ସମୟ ମୋତେ ପାଉନି। କିନ୍ତୁ ପ୍ରକୃତରେ ଘଟଣାଟି ସେୟା ନୁହେଁ। ଥରେ ଗୋଟିଏ ସ୍କୁଲରେ ପିଲାମାନଙ୍କ ସାମ୍ନାରେ ଜଣେ ଶିକ୍ଷକ ଗୋଟିଏ ଡବା ଭିତରେ କିଛି ବଡ଼ ବଡ଼ ପଥର ଖଣ୍ଡ ରଖିଥିଲେ, ଯାହାକି ପୁରା ଡବାଟିକୁ ଫୁଲ୍ କରିଦେଇଥିଲା। ଏବଂ ସେଇ ଡବାଟିକୁ ଦେଖେଇ ପିଲାମାନଙ୍କୁ ପଚାରିଲେ ଯେ ପିଲାମାନେ, ଏ ଡବା ଭିତରେ ଆଉ କିଛି ଜାଗା ଅଛି କି? ସବୁ ପିଲା ସମସ୍ୱରରେ କହିଲେ ନା, ଏ ଡବାରେ ଆଉ ଜମା ଜାଗା ନାହିଁ। କିଛି ସମୟ ପରେ ସେହି ଶିକ୍ଷକ ଜଣକ ସେଇ ଡବା ଭିତରେ କିଛି ବାଲି ଆଣିବାକୁ କହିଲେ ଏବଂ ସେଇ ବାଲିକୁ ପୂରାଇଲେ, ଏବଂ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ଥିଲା ତା ଭିତରେ ଯେଉଁ ଜାଗା ଥିଲା ସେଇ ଜାଗାଗୁଡ଼ିକ ଅଧିକାର କରିନେଇ ବାଲିଗୁଡ଼ିକ ସେଇ ଡବାଟିକୁ ସମ୍ପୂର୍ଣ୍ଣ କରିଦେଲା। ଏବେ ପୁଣି ଥରେ ଶିକ୍ଷକ ପଚାରିଲେ, ଆଚ୍ଛା ପିଲାମାନେ କହିଲେ ଦେଖି, ଏ ଡବାରେ ଆଉ କିଛି ଜାଗା ଅଛି କି? ଏବେ କିନ୍ତୁ ପିଲାମାନେ ଭାବିଲେ ନା, ପ୍ରକୃତରେ ଜାଗା ଥିଲା, ଯେତେବେଳେ ବାଲି ସମ୍ପୂର୍ଣ୍ଣ ଭାବରେ ପୂରାଇ ଦିଆଗଲା ବର୍ତ୍ତମାନ ଏ ଡବାରେ ଆଉ ଟିକିଏ ବି ଜାଗା ନାହିଁ ଯାହାଦେହରେ ଆଉ କିଛି ରହିପାରିବ। ଠିକ୍ ସେହି ସମୟରେ ଶିକ୍ଷକ ସେହି ଡବା ଭିତରେ କିଛି ପାଣି ଆଣିକି ଢାଳିଲେ, ଏବଂ ପାଣି ପ୍ରାୟ ଅଧା ବୋତଲ ପାଣି ସେ ଡବା ଭିତରେ ପଶିଲା ଏବଂ ତାରି ଭିତରେ ମଧ୍ୟ ରହିଗଲା। ଏବେ ଶିକ୍ଷକ ପିଲାମାନଙ୍କୁ ବୁଝାଇଲେ, ଦେଖିଲ, ଏବେ ଟିକିଏ ପୂର୍ବରୁ ତୁମେମାନେ କହୁଥିଲ ଏ ଡବାରେ କିଛି ଜାଗା ନାହିଁ, କିନ୍ତୁ ସେ ପଥର ପରେ ବାଲି, ବାଲି ପରେ ପାଣି, ଏଇଭଳି ଭାବରେ ଅନେକ ଜିନିଷ ସେଇ ଅଳ୍ପ ଜାଗା ଭିତରେ ରହିପାରୁଛି। ସେହିଭଳି ଭାବରେ ଆମ ଜୀବନଚର୍ଯ୍ୟକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିପାରିବା ଆମ ପ୍ରତ୍ୟେକ ଦିନ ଚଳଣିରେ ପ୍ରାୟ ସମସ୍ତଙ୍କ ପାଖରେ ସମୟ ଯଥେଷ୍ଟ ରହିଛି। ସାଧାରଣତଃ ଗୋଟିଏ ସାଧାରଣ ମଣିଷ ଶୋଇବାକୁ ଦିନକୁ 8 ଘଣ୍ଟା ଦିଏ। ସେହିଭଳି ଭାବରେ ଆମେ ଯେଉଁ କାମ କରୁଛେ, ଅଫିସରେ କାମ କରୁଛେ ବା କିଏ କୃଷି କରୁଛି, କିଏ ବ୍ୟବସାୟ କରୁଛି, ସେଥିପାଇଁ ହାରାହାରି 8 ଘଣ୍ଟା ତାକୁ ଦରକାର। ତା ବାଦ ଆମେ ଖାଇବା ପିଇବା, ନିତ୍ୟକର୍ମ, ଏଇଭଳି କାମ କରିବା ପାଇଁ ଆମକୁ ପାଖାପାଖି 2 ଘଣ୍ଟାର ଆବଶ୍ୟକତା ରହିଛି। ତା ଛଡ଼ା ଆମେ ଯୋଗ, ପ୍ରାଣାୟାମ, ଯାହାକି ଆମର ଶାରୀରିକ ଏବଂ ମାନସିକ ସୁସ୍ଥତା ବଜାୟ ରଖେ, ସେଥିପାଇଁ ଆମକୁ ଦୈନିକ 1 ଘଣ୍ଟାର ଆବଶ୍ୟକତା ରହିଛି। ଘରୋଇ କାମ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ବା ପିଲାମାନଙ୍କ ସହିତ ଖେଳିବା, ଏ ବାବଦରେ ଆମେ 3 ଘଣ୍ଟା ନେଇପାରିବା। ଏଇଭଳି ଯଦି ଆମେ ହିସାବ କରିବା ତାହେଲେ ଦେଖିବେ ଟୋଟାଲ 22 ଘଣ୍ଟା ଯାଉଛି। ତା ବାଦ କିଛି ବି କାମ ନାହିଁ ଯାହା ପାଇଁ 2 ଘଣ୍ଟା ପ୍ରତ୍ୟେକ ମଣିଷ ପାଖରେ ବଞ୍ଚିପାରିବ। ତେଣୁ ଯଦି ଆମେ ସେହି ସମୟକୁ ସଠିକ୍ ଭାବରେ ଉପଯୋଗ କରିପାରିବା, ସେଇ ଯେଉଁ ବଳକା 2 ଘଣ୍ଟା ଅଛି ସେଥିରେ ଆମେ ନିଜର ଅନେକ କାମ କରିପାରିବା, ଯେମିତିକି କିଛି ସାମାଜିକ କାର୍ଯ୍ୟକ୍ରମ କରିପାରିବା, ଯାହାକି ସମାଜର ମଙ୍ଗଳ ପାଇଁ ଗଛ ଲଗାଇବା ବା ସମାଜର ଅନ୍ୟାନ୍ୟ ବର୍ଗର ଲୋକମାନଙ୍କୁ କେଉଁଭଳି ଆମେ ସହଯୋଗ କରିପାରିବା, ଏସବୁ ମଧ୍ୟ କରିପାରିବା। କିନ୍ତୁ ସେଥିପାଇଁ କେବଳ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଏବଂ ଗୋଟେ ଟାଇମ୍ର ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି। ତା ଛଡ଼ା ଏଇ ଯେଉଁ ସମୟର ଅଭାବବୋଧକୁ ଦୂରେଇବା ପାଇଁ ଏବଂ ସମୟକୁ ପ୍ରପର୍ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ଗୋଟିଏ ବୈଦିକ ମନ୍ତ୍ରର ମଧ୍ୟ ସାହାଯ୍ୟ ନେଇପାରିବା। ସେହି ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟିଏ ବିରତିର। ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି ରାୟଗଡ଼ା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ମନ୍ତ୍ର କଥାକୁ ପୁଣି ଥରେ ସ୍ୱାଗତ। ସମୟ ଅଭାବବୋଧତାକୁ ଦୂର କରିବା ପାଇଁ ମନ୍ତ୍ରଟି ହେଲା ଓଁ ଆଦିତ୍ୟାୟ ନମଃ। ଓଁ ଆଦିତ୍ୟାୟ ନମଃ। ଓଁ ଆଦିତ୍ୟାୟ ନମଃ। ଭଗବାନ ସୂର୍ଯ୍ୟ ହେଉଛନ୍ତି ସମୟ ବା ସକଳ ଶକ୍ତିର ଆଧାର ହେବା ସହିତ ସେ ହେଉଛନ୍ତି ସମୟର ନିୟନ୍ତ୍ରକ। ତାଙ୍କ ଦ୍ୱାରା ସମୟ ନିର୍ଘଣ୍ଟ ସ୍ଥିର ହୋଇଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ସ୍ନାନ କରିବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ଏହି ମନ୍ତ୍ରଟିକୁ ତିନି ଥର ଜପ କରିବା। ଦେଖିବେ ଆପଣଙ୍କୁ ଯେଉଁ ସମୟର ଅଭାବ ବୋଧଟା ଫିଲ୍ ହେଉଛି ସେଇଟା ଅନେକାଂଶରେ ଦୂର ହୋଇପାରିବ। ଧନ୍ୟବାଦ।